हाय फ्रेंड्स मैं मधुस्मिता मुझे नुआ वीडियो नहीं कि आप सामना को आसचे सावित्री स्पेशल आम केमती कौन कलु आई तो कोविड टाइम रे आम सब भाविलु निजे निजे करूँ कहीकि कारण को ब्राह्मण माने आसवा को राजी ही नथिले। सो आम आम निजर प्रिपरेशन करछु। मो भाउज अलता लगाउथले जान नथले जे मो रेकॉर्डिंग करछु बोली से जाग्रत बसिकी अलता लगाउछन्ती। से मते भी अलता लगे देथिले बट मु वीडियो रे हसिया मु निजे निजे ट्राई करछि। से ऑलरेडी लगी देखो मो गोड़ रे हलता। तो एबे चलो देखी नबा आम ठाकुर केमती सजेलु केमती कौन रखिलु। बोधे फास्ट टाइम करछु किछटा भूल थे क्षमा करेंगे। मो वीडियो रे भी मोर जदि किछि भी कथबार्ता जदि किछि भी भूल थाए तो क्षमा करेंगे। मो भाउज को मु बतौछि केमती कौन करे बोली कहीकि से तांकर केते ये बनाउछन्ती ठाकुर को माँ को बसुछन्ती बट शिल गुड़ा ठीक रे रहु नथला। आमे बहुत ट्राई कलु से नहीं कि गड़ी जाउथला। प्रबल वर्षा भी होउथला जस्ट से टाइम रे वर्षा छाड़ियार आमे बहुत तंद्रा तंद्रा रे माने पूजा सब स्टार्ट करथिलु। बट माँ का कृपार वर्षा सब बंद हो जाता से टाइम रे किसी समय आम से भितर सब ठाकुर को सजासजी करूँ। देखो मुझे केमती कौन सजाऊँगी पाखरे थी भाउज मान समस्त पचारि पचारि मु ठाकुर को सजाऊँगी देखु।
ଠାକୁରଙ୍କୁ ଧୂପ ଦୀପ ମାଙ୍କୁ ଦିଆଯାଉଛି। ତାପରେ ଦେଖନ୍ତୁ ସବୁ ସଜାସଜି ଚାଲିଛି। ବହି ପଢ଼ିବା ପାଇଁ ଷ୍ଟାର୍ଟ କରୁଛି ବର୍ତ୍ତମାନ। ବହୁତ ଖୁସି ପୁରାଣ ପଢ଼ିବାର ସୁଯୋଗ ମୋତେ ମିଳିଲାଣି। ବହୁତ ବର୍ଷ ପରେ, କାରଣ ପିଲାବେଳେ ଖୁଦୁରୁକୁଣୀ ଓଷା ଯେଉଁ କରୁଥିଲୁ ସେଇ ଟାଇମ୍ରେ ସେ ଖୁଦୁରୁକୁଣୀ ଓଷାର ବହି ପଢ଼ିଥିଲି। ବଟ୍ ଏବେ ବାହାଘର 10 ବର୍ଷ ପରେ ପୁଣି ଥରେ ମୋତେ ସୁଯୋଗ ମିଳିଛି। ସାବିତ୍ରୀ ପରି ଗୋଟେ ଏତେ ଭଲ ସୁଯୋଗରେ ମୁଁ ପୁରାଣ ପଢ଼ୁଛି। ମୁଁ ବହୁତ ଖୁସି, ନିଜକୁ ବହୁତ ଧନ୍ୟ ମନେ କଲି। ତ ଷ୍ଟାର୍ଟ ହେଲା ମୋ ପୁରାଣ ପଢ଼ା। ଦେଖନ୍ତୁ, ମାଇଟ୍ ବି ଆପଣମାନଙ୍କୁ ସାଉଣ୍ଡଟା ଠିକ୍ରେ ଶୁଭି ନପାରେ, କାରଣ ଯିଏ ରେକର୍ଡ଼ିଂ କରୁଥିଲା, ଛୋଟିଆ ପିଲାଟେ କରୁଥିଲା, ସେ ଟିକେ ଦୂରରେ ରହିକି ରେକର୍ଡ଼ିଂ କରୁଥିଲା। ସୋ ସାଉଣ୍ଡ ଶୁଣି ଟିକେ ପୁରାଣଟା ଠିକ୍ରେ ଶୁଣାଯାଇ ନପାରେ ତ କ୍ଷମା କରିବେ। ଏବେ ଆମର ପୁରାଣ ପଢ଼ା ସରିଯାଇଛି। ଆଉ ଆମେ ଭୋଗ ପାଇଁ ପ୍ରିପେୟାର କରୁଥିଲୁ। ଦେଖିନିଅନ୍ତୁ, ମୁଁ ଟିକେ ଭିଡ଼ିଓଟାକୁ ସ୍ପିଡ୍ କରିଦେଇଛି ତ, କାରଣ ବହୁତ ଲମ୍ବା ଭିଡ଼ିଓ ଥିଲା ତ ମୁଁ ବହୁତ ଲମ୍ବା କରିବାକୁ ଚାହୁଁନଥିଲି। ତ ସେଥିଯୋଗୁଁ ଦେଖନ୍ତୁ ପିଲାମାନେ ସବୁ ଚନ୍ଦନ ଲଗାଇବା ପାଇଁ କେମିତି କରୁଛନ୍ତି। ମୋ ଝିଅ ଆଗ ଚନ୍ଦନ ଲଗାଇବା ପାଇଁ ସୋ କାମ ଛାଡ଼ି ମୋ ପିଲାମାନଙ୍କୁ ସେ ଲାଇଫ୍ରେ ଚନ୍ଦନ ଲଗାଇବାରେ ବସିଥିଲି। ଏବେ ମୁଁ ଶଙ୍ଖ ଫୁଙ୍କୁଥିଲି। ବଟ୍ ଆମ ଭାଉଜଙ୍କ ପଇସା ମୋର ଛଡ଼େଇକି ନେଇକି ସିଏ ଫୁଙ୍କିବ କହିକି, ବଟ୍ ପାରିଲାନି। ଆମେ ବହୁତ ବସିଥିଲୁ। ଦେଖିନୁ, ଏଠି ବି ଆମର ପୂଜା ସରିଯାଇଛି। ଦେଖନ୍ତୁ, ଆମେ ସବୁ ମୁଣ୍ଡିଆ ମାରୁଛୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଯାଇଛି ଆଉ ଆମେ ମୁଣ୍ଡିଆ ମାରୁଛୁ। ମୁଁ ତ ଠାକୁରଙ୍କୁ ଖାଲି ଗୋଟେ ଭାବୁଥିଲି ଯେ ପ୍ରଥମ ଥର ପାଇଁ ସବୁ ଯୋଗାଡ଼ିଛୁ, ପ୍ରଥମ ଥର ପାଇଁ ସବୁ କିଛି କରିଛୁ। ସୋ କେଉଁଠି କିଛି ଭୁଲ ରହିଯାଇଥାଏ, ଭୁଲ ତ ରହିଥିବ, ମଣିଷ ଜୀବନ ଯେତେବେଳେ ହେଇଛି ତ ଭୁଲ ଅବଶ୍ୟ ହେବ, ତ କ୍ଷମା କରିଦେବେ ମା'। ଆଉ ଏବେ ଚାଲ ଦେଖିନେବା ଆମର ପୂଜା ସରିଲା ପରେ ପଣ୍ଡାଙ୍କୁ ତ କେଉଁ ଉପାସର ମାନେ ତା'ର ମଜାଟା ନାହିଁ କି କେଉଁ ପୂଜାର ମଜା ନାହିଁ। ସୋ ଭାଉଜ ସବୁ ସାଙ୍ଗରେ ଏତିକି ବସି କେମିତି ପିଇବାକୁ ତ ଜଲ୍ଦି ମିଳିବ, ପଣାଟା ବି ସେ ପିଇବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପୂଜା ସରିବା ପରେ ଟିକେ ମଜାମସ୍ତି ଚାଲିଥିଲା। ସେଲ୍ଫିରେ ବ୍ୟସ୍ତ ଥିଲୁ। ଠାକୁରଙ୍କୁ ସେପଟେ ସାଇଡ଼୍ରେ ଆମେ ସେଲ୍ଫି ନେବାରେ ବ୍ୟସ୍ତ ଥିଲୁ। ପିଲାମାନଙ୍କର ବି ସେଲ୍ଫି ନିଆ ହେଇଥିଲା। ଆଉ ଟିକେ ମଜା କରିବାକୁ ତ ପଡ଼ିବ ହିଁ, ନହେଲେ ବୋର୍ ଲାଗିବ। ସୋ ଆଗକୁ ଦେଖନ୍ତୁ ଆମର ପଣା କେମିତି ହେଇଛି। ସୋ ଗାଇଜ୍, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ପ୍ଲିଜ୍। ଆଉ ଆଗକୁ ନୂଆ ଭିଡ଼ିଓ ନେଇକି ମୁଁ ଯଥାଶୀଘ୍ର ଆସିବି। ସୋ ଥ୍ୟାଙ୍କ ୟୁ।